ନମସ୍କାର। ଆଜି ଆମେ ଶିବ ଖେରାଙ୍କର ଗୋଟେ ବହୁତ ଜଣାଶୁଣା ବହି ଆପଣ ଜିତିପାରିବେ ବା you can win, ସେଇ ବିଷୟରେ କିଛି ଗଭୀର ଆଲୋଚନା କରିବା। ହଁ, ଏ ବହିଟା ତ ସଫଳତା ପାଇଁ ଗୋଟେ ପ୍ରକାର ରୋଡମ୍ୟାପ୍ ଭଳି। ଏକଦମ। ତ ଆମର ଆଜି ଲକ୍ଷ୍ୟ ହେଲା ଏଇ ବହିରୁ କିଛି ମୁଖ୍ୟ କଥା, ଯେମିତି ମନୋଭାବ କେମିତି କାମ କରେ, ସଫଳ ହେବାର ବାଟ କ'ଣ ଆଉ ମୂଲ୍ୟବୋଧର ଜାଗା କୋଉଠି, ସେସବୁ ଟିକେ ବାହାର କରିବା। ତେବେ ଚାଲନ୍ତୁ ଆରମ୍ଭ କରିବା। ମୋତେ ଲାଗୁଛି ସବୁଠୁ ପ୍ରଥମେ ଆଉ ସବୁଠୁ ଜରୁରୀ କଥା ହେଲା ଆମର ମନୋଭାବ, ଆଟିଟ୍ୟୁଡ୍। ଏକଦମ ଠିକ୍। ବହିର ଆରମ୍ଭରେ ହିଁ ସେ ବେଲୁନ ବିକାଳିର କାହାଣୀଟା ଅଛି, ମନେ ଅଛି? ହଁ। ସେଠି ଗୋଟେ ଛୋଟ ପିଲାଟିଏ ପଚାରୁଛି, ଆଜ୍ଞା, ସେ କଳା ବେଲୁନଟା ଉଡ଼ିବ ନା ନାହିଁ? ଆଉ ବିକାଳି ଜଣକ ବହୁତ ବଢ଼ିଆ ଉତ୍ତର ଦେଇଥିଲେ। ହଁ, ସେ କହିଲେ, ଦେଖ ବାବୁ, ବେଲୁନଟା କୋଉ ରଙ୍ଗର ସେଥିରେ କିଛି ଯାଏ ଆସେ ନାହିଁ। ତା ଭିତରେ କ'ଣ ଅଛି, ମାନେ କୋଉ ଗ୍ୟାସ୍ ଅଛି, ସେଇଟା ହିଁ ତାକୁ ଉପରକୁ ନେଇଯିବ। ବାଃ, କେତେ ସହଜରେ ଗୋଟେ ବଡ଼ କଥା। ମାନେ ଆମ ବାହାରର ରୂପ ବା ପରିସ୍ଥିତି ନୁହେଁ। ନା, ଆମ ଭିତରର ମନୋଭାବ, ସେଇଟା ହିଁ ଆମ ଜୀବନର ଦିଗ ଠିକ୍ କରେ। ଏଇଟା ଶୁଣି ମୋର ସେଇ କାଲଗରୀ ଟାୱାର କଥା ମନେ ପଡୁଛି। ଏତେ ବଡ଼ ଟାୱାର, କିନ୍ତୁ ତାର ବେଶୀ ଭାଗ ମାଟି ତଳେ, ତାକୁ ମଜବୁତ ରଖିବା ପାଇଁ। ଠିକ୍ ସେମିତି ଆମର ସଫଳତାର ନିଅଣ୍ଟା ବି ହେଲା ଆମ ମନୋଭାବ। ଆଉ ସେ ହାର୍ଭାର୍ଡ ଷ୍ଟଡି କଥା, କୁଆଡ଼େ 85% ସଫଳତା ଆସେ କେବଳ ମନୋଭାବରୁ। ହଁ, 85%। ଭାବନ୍ତୁ ଥରେ। ଏଇ ଯୋଉ ଏକର ଏକର ହୀରା କାହାଣୀ ଅଛି ବହିରେ, ସେଇଟା ବି ତ ସେଇ ଏକା କଥା କହୁଛି। କେମିତି? ମାନେ ସୁଯୋଗ ଆମ ପାଖରେ ହିଁ ଥାଏ, ବେଳେବେଳେ ଆମ ପାଦ ତଳେ, କିନ୍ତୁ ଆମେ ବାହାରେ ଖୋଜୁଥାଉଁ। ତାକୁ ଚିହ୍ନିବା ପାଇଁ ସେ ଦୃଷ୍ଟିଭଙ୍ଗୀ ଦରକାର। ଆଚ୍ଛା, ଡେଭିଡ୍ ଆଉ ଗୋଲିୟତ କାହାଣୀ ପରି, ପରିସ୍ଥିତି ସମାନ କିନ୍ତୁ ଦେଖିବାର ନଜର ଅଲଗା। ଏକଦମ। ତେଣୁ ଯଦି ସକାରାତ୍ମକ ମନୋଭାବ ଗଢ଼ିବା କଥା କହିବା, ତେବେ କିଛି ପଦକ୍ଷେପ ନେବାକୁ ହେବ। ଯେମିତି? ଯେମିତିକି ସବୁବେଳେ ଭଲ ଦିଗଟା ଖୋଜିବା, ସୁନା ଖୋଳାଳି ପରି କାମକୁ ଆଜି କରିବା, କାଲି ଉପରକୁ ନ ଛାଡ଼ିବା। ହଁ, ପ୍ରୋକ୍ରାଷ୍ଟିନେସନ ନ କରିବା। ଠିକ୍ ଅଛି। ଆଉ ଯାହା ଅଛି ସେଥିପାଇଁ କୃତଜ୍ଞ ରହିବା। ସବୁବେଳେ କିଛି ନୂଆ ଶିଖିବାକୁ ଚେଷ୍ଟା କରିବା। ଆଉ ନିଜ ଉପରେ ଭରସା ରଖିବା, ମାନେ ସକାରାତ୍ମକ ଆତ୍ମସମ୍ମାନ। ଆଉ ଗୋଟେ ଜରୁରୀ କଥା, ନେଗେଟିଭ୍ ଜିନିଷ ବା ଲୋକଙ୍କଠୁ ଦୂରେଇ ରହିବା। ବୁଝିଲି। ତେବେ ମନୋଭାବର ନିଅଁା ମଜବୁତ ହେଲା। ଏବେ ଆସିବା ସଫଳତା ପାଇଁ କ'ଣ କୌଶଳ ଦରକାର। ବହିର ଗୋଟେ ୱିନିଂ ଏଜ୍ ବୋଲି କଥା ଅଛି, ସେଟା କ'ଣ? ହଁ, ୱିନିଂ ଏଜ୍ ବା ବିଜୟର ସୂତ୍ର। ଦେଖନ୍ତୁ, ଏହାର ମାନେ ନୁହେଁ ଯେ ଆମକୁ ପୁରା ପରଫେକ୍ଟ ହେବାକୁ ପଡ଼ିବ। ଓହୋ, ଆଚ୍ଛା। ବରଂ ପ୍ରତିଦିନ ଟିକେ ଟିକେ ଭଲ କରିବାକୁ ଚେଷ୍ଟା କରିବା। ଧରନ୍ତୁ ମାତ୍ର 1% ଉନ୍ନତି। ମାତ୍ର 1%? ହଁ, ଏଇ ଛୋଟ ଛୋଟ ପରିବର୍ତ୍ତନ ଗୁଡ଼ାକ ମିଶି ଦୀର୍ଘ ସମୟରେ ବହୁତ ବଡ଼ ଫରକ ଆଣେ। ଆଉ ଗୋଟେ କଥା, ସଫଳତା କୌଣସି ଶେଷ ଷ୍ଟେସନ ନୁହେଁ। ଏକ ଯାତ୍ରା ପରି। ଏକଦମ, ଏକ ନିରନ୍ତର ଯାତ୍ରା। କିନ୍ତୁ ଏ ଯାତ୍ରାରେ ତ ବାଧାବିଘ୍ନ, ସଂଘର୍ଷ ଏସବୁ ଆସିବ। ସେଇ ପ୍ରଜାପତି କୋକୁନରୁ ବାହାରିବା କାହାଣୀଟା ବୋଧେ ଏଇଥିପାଇଁ ଦିଆଯାଇଛି। ହଁ, ନିଶ୍ଚୟ। ସେ କାହାଣୀରୁ କ'ଣ ଶିଖିବାକୁ ମିଳେ ଯେ ସଂଘର୍ଷ ଆମକୁ ଦୁର୍ବଳ କରେନି, ବରଂ ଶକ୍ତି ଦିଏ। ହା, ଶକ୍ତିଶାଳୀ କରାଏ। ଯେମିତି ପ୍ରଜାପତିକୁ ନିଜ ଚେଷ୍ଟାରେ ସେ କୋକୁନ କାଟି ବାହାରିବାକୁ ପଡ଼େ, ସେମିତି ଆମକୁ ବି ସଂଘର୍ଷ ଭିତର ଦେଇ ଗଲେ ହିଁ ଆଗକୁ ବଢ଼ିବାର ପ୍ରକୃତ ବଳ ମିଳେ। ସେଥିପାଇଁ ସଫଳ ଲୋକଙ୍କ ପାଖରେ ସେ ଗୁଣଗୁଡ଼ିକ ଥାଏ, ଯେମିତି ପ୍ରବଳ ଇଚ୍ଛା, କମିଟମେଣ୍ଟ। ହଁ, ପ୍ରତିବଦ୍ଧତା, ଦାୟିତ୍ୱବୋଧ, କଠିନ ପରିଶ୍ରମ, ଚରିତ୍ର, ସକାରାତ୍ମକ ବିଶ୍ୱାସ, ଏସବୁ। ଆଉ ଗୋଟେ କଥା ହେଲା, ସେମାନେ ଯେତିକି ପାଆନ୍ତି ତାଠୁ ବେଶୀ ଦେବାକୁ ଚେଷ୍ଟା କରନ୍ତି, ଧୈର୍ଯ୍ୟ ରଖନ୍ତି। ଆଉ ବିଫଳ କାହିଁକି ହୁଅନ୍ତି ଲୋକେ? ତାର ବି କାରଣ ଦିଆଯାଇଛି, ଯେମିତି ରିସ୍କ ନ ନେବା, ଧୈର୍ଯ୍ୟ ନ ରହିବା, ସବୁକିଛି ଶୀଘ୍ର ଶୀଘ୍ର ହେଇଯାଉ ବୋଲି ଭାବିବା, ସ୍ୱାର୍ଥପର ହେବା କିମ୍ବା ନିଜ ଉପରେ ଦୃଢ଼ ବିଶ୍ୱାସ ନ ରହିବା, ଏମିତି ଅନେକ କାରଣ। ବୁଝିଲି। ତେବେ ମନୋଭାବ ହେଲା, କୌଶଳ ବି ହେଲା, କିନ୍ତୁ ଏସବୁକୁ ଠିକ୍ ବାଟରେ ନେବା ପାଇଁ ଆଉ ଗୋଟେ ଜିନିଷ ବହୁତ ଜରୁରୀ, ନୁହେଁ କି? ମୂଲ୍ୟବୋଧ, ଭ୍ୟାଲ୍ୟୁଜ୍। ହଁ, ଏଇଟା ବହୁତ ବହୁତ ହି ଗୁରୁତ୍ୱପୂର୍ଣ୍ଣ। ବହିରେ ସେ ରାଜା ମିଡାସଙ୍କ କାହାଣୀଟା ଅଛି। ହଁ, ଯିଏ ଯାହା ଛୁଇଁଥିଲେ ସୁନା ହୋଇଯାଉଥିଲା। ହଁ, କିନ୍ତୁ ଶେଷରେ କ'ଣ ହେଲା? ନିଜ ଝିଅକୁ ଛୁଇଁଦେଲେ, ସେ ବି ସୁନା ପାଲଟିଗଲା। ସେତେବେଳେ ତାଙ୍କୁ ଜ୍ଞାନ ହେଲା। ମାନେ କେବଳ ଟଙ୍କା ପଇସା ବା ସମ୍ପତ୍ତି ସବୁକିଛି ନୁହେଁ। ନା, ମାନବୀୟ ମୂଲ୍ୟବୋଧ, ସମ୍ପର୍କ, ସଚ୍ଚୋଟତା, ଏସବୁ ତାଠୁ ବହୁତ ଅଧିକ ମୂଲ୍ୟବାନ। ଚରିତ୍ର, ପ୍ରତିବଦ୍ଧତା, ମାନେ ଯାହା କହିବା ସେଇଆ କରିବା, ଏସବୁ ନଥିଲେ ସଫଳତାର କିଛି ମାନେ ନାହିଁ। ସେଥିପାଇଁ ବୋଧେ ଖେରା ଜିତିବା ଆଉ ଜଣେ ପ୍ରକୃତ ବିଜେତା ହେବା ଭିତରେ ଫରକ ଦେଖେଇଛନ୍ତି, ସେ ଲରେନ୍ସ ଲିମିଆକ୍ସ କି ରୁବିନ୍ ଗୋଞ୍ଜାଲିନ୍ସଙ୍କ ଉଦାହରଣ ଦେଇ। ଏକଦମ। ଜଣେ ପ୍ରକୃତ ବିଜେତା କେବଳ ଜିତିବାକୁ ଦେଖେନି, ସେ କେମିତି ଜିତୁଛି, କୋଉ ବାଟରେ ଯାଉଛି, ସେଇଟା ତା ପାଇଁ ବେଶୀ ମହତ୍ତ୍ୱ ରଖେ। ନୈତିକତାକୁ ସେ ଆଗରେ ରଖେ। ତାହେଲେ ମୋଟାମୋଟି ଭାବେ ଯଦି ଦେଖିବା, ବହିର ସାର କଥା ହେଲା, ସକାରାତ୍ମକ ମନୋଭାବ ହେଉଛି ମୂଳଦୁଆ। ହଁ। ତା ଉପରେ ଆସିଲା ସ୍ପଷ୍ଟ କୌଶଳ ଆଉ କଠିନ ପରିଶ୍ରମର ସଂରଚନା। ଆଉ ଏସବୁକୁ ଠିକ୍ ଦିଗ ଦେଖେଇବା ପାଇଁ ଦରକାର ଦୃଢ଼ ମୂଲ୍ୟବୋଧ, ଗୋଟେ କମ୍ପାସ ପରି। ବାଃ, ବହୁତ ସୁନ୍ଦର ଭାବେ କହିଲେ। ବାସ୍ତବରେ ଏଇ ତିନିଟା ସ୍ତମ୍ଭ, ମନୋଭାବ, କୌଶଳ ଆଉ ମୂଲ୍ୟବୋଧ, ଏହା ହିଁ ଜୀବନରେ ପ୍ରକୃତ ସଫଳତା ପାଇଁ ନିହାତି ଜରୁରୀ। ଠିକ୍ କଥା। ଏସବୁ ଆଲୋଚନା ପରେ ଗୋଟିଏ ପ୍ରଶ୍ନ ମନକୁ ଆସୁଛି, ଆଉ ଶ୍ରୋତାମାନେ ବି ଏହା ଉପରେ ଭାବିପାରନ୍ତି। କୁହନ୍ତୁ। ଯଦି ଯଦି ଏହି ବହିରେ କୁହାଯାଇଥିବା ଛୋଟ ଛୋଟ ସକାରାତ୍ମକ ପଦକ୍ଷେପଗୁଡ଼ିକ, ମାନେ ମନୋଭାବରେ ଟିକେ ପରିବର୍ତ୍ତନ, କିଛି ଭଲ ଅଭ୍ୟାସ ଆପଣେଇବା, କାମ କରିବାର ଶୈଳୀରେ ଟିକେ ସୁଧାର, ଏଗୁଡ଼ିକୁ ଯଦି ଜଣେ ନିୟମିତ ଭାବରେ ନିଜ ଜୀବନରେ ଲାଗୁ କରେ, ତେବେ ଧୀରେ ଧୀରେ ସମୟକ୍ରମେ ଏହାର ମିଳିତ ପ୍ରଭାବ କେତେ ବଡ଼ ହୋଇପାରେ, ଜୀବନରେ କେତେ ବଡ଼ ପରିବର୍ତ୍ତନ ଆଣିପାରେ? ଏହା ନିଶ୍ଚିତ ଭାବେ ଗଭୀର ଭାବେ ଚିନ୍ତା କରିବାର ବିଷୟ। ସେଇ ଛୋଟ ଛୋଟ ପାଦ ହିଁ ବୋଧେ ବଡ଼ ଯାତ୍ରାର ଆରମ୍ଭ।